ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଜୟ। ବର୍ତ୍ତମାନ ସକାଳୁ ସକାଳୁ ଆସିଥିଲି ମର୍ଣ୍ଣିଂ ୱାକ୍ରେ। ବର୍ତ୍ତମାନ ଏଠି ବସିଛି। ମୁଁ ଦୌଡ଼ି ଦୌଡ଼ି ବହୁତ ଥକା ଲାଗିଲା, ତ ସେଥିପାଇଁ ଏଠି ବସିଗଲି। ସକାଳୁ ସକାଳୁ ଗୋଟେ ମେସେଜ୍ ଦେବାକୁ ଚାହିଁବି। ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ଏମିତି ସକାଳୁ ଉଠିବାକୁ ହୁଏ। ସକାଳୁ ନିଜର ମାଇଣ୍ଡକୁ ମୋଟିଭେଟ୍ କରିବାକୁ ପଡ଼େ, ୱାଶ୍ କରିବାକୁ ପଡ଼େ। ତ ସକାଳୁ ସକାଳୁ ମୁଁ ମୋ କାମରେ ଲାଗିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଗୋଟେ ରାସ୍ତା ଉପରେ ବସିଛି। ସକାଳୁ ସକାଳୁ ଦୌଡ଼ି ଦୌଡ଼ି ଆସିଥିଲି, ବର୍ତ୍ତମାନ ବସିଛି ରାସ୍ତା ଉପରେ। ତ ଆପଣମାନଙ୍କୁ ମୋର ମେସେଜ୍ ରହିବ, ଆପଣମାନେ ବି ପ୍ରତିଦିନ ସକାଳୁ ଉଠନ୍ତୁ। 4ଟା ପରେ ବିଛଣା ଛାଡ଼ି ଦିଅନ୍ତୁ, ଆଉ ବିଛଣାରେ ଶୁଅନ୍ତୁ ନାହିଁ। ଆଉ ସକାଳୁ ସକାଳୁ ଏମିତି ଜଗିଂ କରନ୍ତୁ ଆଉ ନିଜର ମାଇଣ୍ଡର ଏକ ପଜିଟିଭ୍ ଏନର୍ଜି ନେଇକି ସକାଳୁ ସକାଳୁ ନିଜ ଲକ୍ଷ୍ୟସ୍ଥଳରେ ବାହାରି ପଡ଼ନ୍ତୁ। କାରଣ ଆମେ ଯଦି ବିଛଣାରେ ଶୋଇକି ରହିବା, ତ ଆମର ଲକ୍ଷ୍ୟ କେବେ ବି ପୁରା ହେବ ନାହିଁ। ଆମେ ଯଦି ଦିନ 8ଟା 9ଟା ପର୍ଯ୍ୟନ୍ତ ଶୋଇକି ରହିବା, ଶୋଇ ଶୋଇ ସେଇ ବିଛଣାରେ ସ୍ୱପ୍ନ ଦେଖୁଥିବା, ସ୍ୱପ୍ନ କେବେ ବି ସତ ହୁଏ ନାହିଁ। ସ୍ୱପ୍ନ ସତ କରିବାକୁ ହେଲେ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ। ସକାଳୁ ସକାଳୁ ଉଠିବାକୁ ପଡ଼ିବ, ମାଇଣ୍ଡକୁ ୱାଶ୍ କରିବାକୁ ପଡ଼ିବ, ଆମକୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ଏମିତି ବିଭିନ୍ନ କିଛି ଜିନିଷ ଅଛି। ଲାଇଫ୍ରେ କିଛି ପାଇବାକୁ ହେଲେ ଆମକୁ କିଛି କଷ୍ଟ ସହିବାକୁ ପଡ଼ିବ। ଆମେ ଯଦି କହିବା ଆମେ ଖାଲି ଶୋଇ ଶୋଇ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନ ପୁରା ହେଇଯିବ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ହେଇନାହିଁ କି ହେବ ବି ନାହିଁ। ତ ଆମକୁ ସ୍ୱପ୍ନ ପୁରା କରିବାକୁ ହେଲେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ ଏବଂ ଆମ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ସକାଳୁ ସକାଳୁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବି, ଆପଣମାନେ ବି ସବୁବେଳେ ସକାଳୁ ଉଠନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ମେଡ଼ିଟେସନ୍ ମଧ୍ୟ କରନ୍ତୁ। ତାପରେ ଦେଖିବେ, ଏଇଗୁଡ଼ା କିଛି ଦିନ, ଏଇଟା ମୁଁ ଜାଣିଛି, ସକାଳୁ ସକାଳୁ ବର୍ତ୍ତମାନ ଉଠିବା ସମସ୍ତଙ୍କ ପାଖରେ ସମ୍ଭବ ହେବ ନାହିଁ। କାରଣ ଆମେ 9ଟା 10ଟା ପର୍ଯ୍ୟନ୍ତ ଶୋଉଥିବା ଲୋକ କେବେ ବି ସକାଳୁ ଉଠିପାରିବ ନାହିଁ। ଥରେ ଉଠନ୍ତୁ, ଦୁଇଥର ଉଠନ୍ତୁ, କଷ୍ଟ ନିହାତି ହେବ ସକାଳୁ ସକାଳୁ ଉଠିବା। ତ ସେ କଷ୍ଟ ଭିତରେ ବି ଆମକୁ ବାହାରକୁ ବାହାରିକି ଆସିବାକୁ ପଡ଼ିବ। ପ୍ରତିଦିନ ଏମିତି କରନ୍ତୁ, ଆସ୍ତେ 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 ଦେଖିବେ ଅଭ୍ୟାସରେ ପରିଣତ ହେଇଯିବ। ତାପରେ ଆଉ କିଛି ଅସୁବିଧା ହେବନି। ତ ଆମକୁ କିଛି ନୂଆ କରିବାକୁ ହେଲେ କିଛି ଆମକୁ ନୂଆ ରାସ୍ତାରେ ଯିବାକୁ ମଧ୍ୟ ପଡ଼ିବ। ତ ଆମ ପାଇଁ ବର୍ତ୍ତମାନ ଯେଉଁ ରାସ୍ତାଟା ଅଛି, ସେଇଟା ଆମ ପାଇଁ ଠିକ୍ ନୁହେଁ। ଆମକୁ ନୂଆ ରାସ୍ତା ଯିବାକୁ ପଡ଼ିବ। ତ ସକାଳୁ ସକାଳୁ ଆପଣ ଏମିତି ପ୍ରତିଦିନ ଉଠନ୍ତୁ ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ମୁଁ ଚାଲିଲି ପୁଣି ଜଗିଂରେ। ରହିଲି, ନମସ୍କାର।